ମାଆଙ୍କର ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବରେ ଅନୁଷ୍ଠିତ ହୋଇଥିବା ବେଳେ ଆମେ ରହିଛୁ ବର୍ତ୍ତମାନ ଗଞ୍ଜାମ ଜିଲ୍ଲାର ରଙ୍ଗେଲୁଣ୍ଡା ବ୍ଲକ୍ର ଇଏ ହେଉଛି ରଣ୍ଡା ଗ୍ରାମ। ଏଠାରେ ମଧ୍ୟ ଗ୍ରାମବାସୀମାନଙ୍କର ତରଫରୁ ଗଜଲକ୍ଷ୍ମୀ ପୂଜା ବହୁ ଆଡ଼ମ୍ବର ସହିତ ପାଳନ ହୋଇଯାଇଛି। ଆଜି ହେଉଛି ମାଆଙ୍କର ଶେଷ ରଜନୀ, କାଲି ମଧ୍ୟ ବିସର୍ଜନ ହେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ କିଛି ପୂଜକ ରହିଛନ୍ତି ଆଉ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି। ତାଙ୍କଠାରୁ ପଚାରି ବୁଝିବା ମାଆଙ୍କର କେଉଁ ସବୁ ବିଧିବିଧାନ ରହିଛି ପୂଜା କରିବାର, ଆମେ ସବିଶେଷ ସୂଚନା ପୂଜକ ମହୋଦୟ ମଧ୍ୟ ଆମ ସହିତ ରହିଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଆଜ୍ଞା, ଆପଣ ପରିଚୟଟା? ଆଜ୍ଞା, ପଣ୍ଡିତ ଶ୍ରୀ ନରସିଂହ ଶତପଥୀ। ଆଜ୍ଞା, କ'ଣ କହିବେ, କ'ଣ ସବୁ ବିଧିବିଧାନ ରହିଛି ଗଜଲକ୍ଷ୍ମୀ ପୂଜା ନେଇ, କାଲି ମଧ୍ୟ ବିସର୍ଜନ ରହିଛି, କ'ଣ କହିବେ ଆପଣ? ଓମ୍ ଅମଳ କମଳ ସଂସ୍ଥା ତଦ୍ରଜ ପୁଞ୍ଜବରଣ କର କମଳ ଧୃତିଷ୍ଠା ଭୀତି ଯୁଗ୍ମ ଭୁଜା ଚ ମଣିମୁକୁଟ ବିଚିତ୍ରାଳଙ୍କୃତାଂ କଳ୍ପଜାଲି ଭବତୁ ଭବନ ମାତା ସନ୍ତତମ୍ ଶ୍ରୀ ଶ୍ରୀ ନମ। ଆମର ରଣ୍ଡା ଗ୍ରାମରେ ଆସ୍ମିନ ଶୁକ୍ଳପକ୍ଷ ପୂର୍ଣ୍ଣିମା ଦିନ ଏବଂ ତା ପୂର୍ବ ଦିନ ପନ୍ଦର ତାରିଖ ମଙ୍ଗଳବାର ଦିନ ଜଳଯାତ୍ରା ଅନୁଷ୍ଠିତ ହୋଇଥିଲା ଓ ବୁଧବାର ଦିନ ଠାରୁ ପଞ୍ଚଦିନ ବ୍ୟାପୀ ଭଗବତୀ ଗଜଲକ୍ଷ୍ମୀଙ୍କର ପ୍ରତ୍ୟେକ ଦିବସରେ ଷୋଡ଼ଶୋପଚାର ପୂଜା, ସହସ୍ରାର୍ଚ୍ଚନ ପୂଜା ଏବଂ ନାରାୟଣ ମଣ୍ଡଳରେ ନାରାୟଣଙ୍କ ପୂଜା, ନବଗ୍ରହଙ୍କ ପୂଜା, ପ୍ରତ୍ୟେକ ଦିବସରେ ହୋମ ଏବଂ ଆଳତୀ, ପୁଷ୍ପାଞ୍ଜଳି, ଅନ୍ନଭୋଗ ଏସବୁ ଅନୁଷ୍ଠିତ ହେଉଛି। କାଲି ମଧ୍ୟ ବିସର୍ଜନ ରହିଛି? କାଲି ମଧ୍ୟ ସକାଳୁ ଭୋରୁ ମହାପ୍ରଭୁଙ୍କର ମାର୍ଜନା ନୀତି ହେବ, ତାପରେ ସୂର୍ଯ୍ୟ ପୂଜା ଆଉ ଷୋଡ଼ଶୋପଚାର ପୂଜା, ପ୍ରତ୍ୟେକ ମଣ୍ଡଳ ଏବଂ କଳସ ଆବାହିତ ଦେବତାମାନଙ୍କର ସବୁ ପୂଜା ହେବ, ହୋମ ହେବ ଏବଂ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇ ସନ୍ଧ୍ୟାବେଳେ ମାଆଙ୍କର ବିସର୍ଜନ ଅନୁଷ୍ଠିତ ହେବ। କାଲି ଯେହେତୁ ମାଆଙ୍କର ଗଜଲକ୍ଷ୍ମୀ ପୂଜାର କାଲି ବିସର୍ଜନ ରହିଛି, କାଲି ମଧ୍ୟ ବିଭିନ୍ନ ନୀତି ଅନୁଯାୟୀ ମଧ୍ୟ କାର୍ଯ୍ୟ ହେବ। ଆଉ ଆମ ସହିତ ଆମ ଗ୍ରାମବାସୀ ମଧ୍ୟ ରହିଛନ୍ତି, ସେମାନେ ପଚାରି ବୁଝିବା କେତେ ଦିନ ଧରି ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି ଆଉ ମହା ଆରମ୍ଭର ସହିତ ମଧ୍ୟ ଅନୁଷ୍ଠିତ ହୋଇଛି, ପରିଚୟ? ମୋ ନାଁ ଆଶିଷ କୁମାର ପାଢ଼ୀ, ଯୁବ ଜ୍ୟୋତିର୍ବିଦ ରଣ୍ଡା। କ'ଣ କହିବେ, ଗଜଲକ୍ଷ୍ମୀ ପୂଜା କେତେ ବର୍ଷ ହେଲା ହେଉଛି? ବିଗତ ବର୍ଷ ଠାରୁ ଗଞ୍ଜାମ ଜିଲ୍ଲା ରଣ୍ଡା ରଙ୍ଗେଲୁଣ୍ଡା ବ୍ଲକର ଯୁବ ଗଣେଶ ପୂଜା କମିଟି ତରଫରୁ ବିଗତ ବର୍ଷରୁ ଗଜଲକ୍ଷ୍ମୀ ପୂଜା ଅବ୍ୟୟ ରୂପେ 2 ବର୍ଷ ହେଲା ଆରମ୍ଭ ହୋଇଛି। ଏହି ପୂଜା ଯଥା ରୀତିନୀତିରେ ବିଗତ ବର୍ଷ 3 ଦିନ ହୋଇଥିଲା, ଏହି ବର୍ଷ 2 ଦିନ ଏକ୍ସଟ୍ରା ବଢ଼ା ହୋଇଛି, ଯେଉଁଟାକି ପଞ୍ଚଦିବସ ଗଜଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି। ସମସ୍ତ ଗ୍ରାମବାସୀ, ଯୁବ ଗଣେଶ କମିଟିର ସମସ୍ତ ସଦସ୍ୟମାନଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତିରେ ଏହି ପୂଜା ମହା ଆଡ଼ମ୍ବରରେ ପାଳିତ ହେଉଛି। ଆଜି ଚତୁର୍ଥ ରଜନୀ, ମାଆଙ୍କର ପ୍ରତ୍ୟେକ ଦିନ ସହସ୍ରାର୍ଚ୍ଚନ, ସୂର୍ଯ୍ୟ ପୂଜା, ଶାଲା ପୂଜା, ବ୍ରାହ୍ମଣ ବରଣ ଆଦି ସମସ୍ତ ପୂଜା ହେଲା ପରେ ଯଥାରୀତି ପିଷ୍ଟକ ନୈବେଦ୍ୟ, ଯାହାକି ପରମ୍ପରାଗତରେ ଆସିଛି, ପିଷ୍ଟକ ନୈବେଦ୍ୟ ହୁଏ ଆଉ କ୍ଷୀରି, ଖେଚିଡ଼ି ଆଦି ସମସ୍ତ ପ୍ରକାର ସାମାଜିକ ରୀତିନୀତି ଅନୁସାରେ, ଯେମିତିକି ଆମେ ଗୋଟେ ଘରେ ଲକ୍ଷ୍ମୀଙ୍କର, ମହାଲକ୍ଷ୍ମୀଙ୍କର ପୂଜା କରୁଛନ୍ତି, ଗୋଟେ ପ୍ରତ୍ୟେକ ଦିନ 21-25 ଜଣ ମହିଳାଙ୍କର ଦ୍ୱାରା ବନ୍ଦାପନା କାର୍ଯ୍ୟକ୍ରମ ହୁଏ, ଏହିସବୁ ପ୍ରକାର ରୀତିନୀତି ଏହି ବର୍ଷରୁ ଆମେ ଆରମ୍ଭ କରୁଛୁ। ଆଉ ମୁଁ ସମସ୍ତ କମିଟିଙ୍କ ପାଖରେ ଆଜି ସହଯୋଗ ସାହାଯ୍ୟ ପାଇଁ କାମନା କରୁଛି, ଏହି ପୂଜାର ଉତ୍ତର ଉତ୍ତର ଉନ୍ନତି ହେଉ, ମାଆ ଗଜଲକ୍ଷ୍ମୀ ସମସ୍ତ ରଣ୍ଡା ଗ୍ରାମବାସୀଙ୍କୁ ଆଶୀର୍ବାଦ କରି ଘଣ୍ଟ ଘୋଡ଼େଇ ରଖନ୍ତୁ। ଯେହେତୁ କାଲି ଶେଷ ରୋଜନ ରହିଛି, ମାଆଙ୍କର ବିସର୍ଜନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ, ପ୍ରସାଦ ସେବନ ମଧ୍ୟ କାର୍ଯ୍ୟକ୍ରମ ଥିବା ସୂଚନା ରହିଛି, କ'ଣ? କାଲି ପ୍ରସାଦ ସେବନ ପାଇଁ ସମସ୍ତ କମିଟିଙ୍କର ସାହାଯ୍ୟ ସହଯୋଗରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଜି ମଧ୍ୟ ମାଆଙ୍କର ହୋମ ସରିଲା ପରେ ବର୍ଷା ଗୋଟେ ହୋଇଛି, ଯେଉଁଟାକି ପୁଷ୍ପବୃଷ୍ଟି ହୋଇଛି, ସମସ୍ତଙ୍କ ପାଇଁ କଲ୍ୟାଣମୟ। କାଲି ଦିନ 2-3 ଭିତରେ ଆମର ପୂର୍ଣ୍ଣାହୁତି ହେବ, ସନ୍ଧ୍ୟା 5 ପିତ୍ତଳ ବିଗ୍ରହ ଯେଉଁ ଆମର ଅଛନ୍ତି ମହାଲକ୍ଷ୍ମୀ ନାରାୟଣଙ୍କର, ତାଙ୍କୁ ଛଡ଼ାଯିବ, ପୁଣି ଆଉ ଥରେ ଆମର ବିସର୍ଜନ ପ୍ରକ୍ରିୟା ଆରମ୍ଭ ହେବ। ସେଇଠୁ ଯେମିତି ଶୁଣୁଥିଲେ କାଲି ହେବ ମାଆଙ୍କର ବିସର୍ଜନ ପ୍ରକ୍ରିୟା, ଯାହାକି କାଲି ରହୁଛି ଶେଷ ରଜନୀ, ବହୁ ଆଡ଼ମ୍ବର ସହିତ ମଧ୍ୟ ପୂଜା ବିଧିବିଧାନ ଅନୁସାରେ ଏଠାରେ ଗ୍ରାମବାସୀମାନଙ୍କୁ ବର୍ତ୍ତକ ବର୍ଷ କରିଆସୁଛନ୍ତି, ଏ ବର୍ଷ ମଧ୍ୟ କରିଛନ୍ତି, କାଲି ହେଉଛି ଶେଷ ରଜନୀ। ଗୋପାଳପୁର ରାକେଶ ପାତ୍ର, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।